Hello friends, welcome back to my channel. ଆଜ୍ଞାମାନେ ନମସ୍କାର। ଯେଉଁ ଭଉଣୀମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି ଏବଂ ଏଯାଏଁ ତାଙ୍କର ଆବେଦନ ସ୍ଥିତିଟି ଅଣ୍ଡର ପ୍ରୋସେସ୍ ଲେଖୁଛି, ତାହେଲେ ଆଜ୍ଞା ଆସିଗଲା ଖୁସି ଖବର। ମାର୍ଚ୍ଚ 8 ପୂର୍ବରୁ ଆହୁରି 2 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ଭଉଣୀମାନେ ଯୋଗ୍ୟ ଥାଇ ମଧ୍ୟ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କର ରିଜେକ୍ଟ ତାଲିକା ଅଙ୍ଗନବାଡ଼ି ସେଣ୍ଟରରେ ଅଛି, ବ୍ଲକରେ ଅଛି ଓ ଡିଷ୍ଟ୍ରିକ୍ଟରେ ମଧ୍ୟ ଅଛି ଆଜ୍ଞା। ତ ସେମାନେ ଯଦି ଯୋଗ୍ୟ ଅଛନ୍ତି, ତାହେଲେ ସେମାନେ ବ୍ଲକକୁ ଯାଆନ୍ତୁ, ସୁଭଦ୍ରା କମିଟି, ସୁଭଦ୍ରା ହେଲ୍ପ ଡେସ୍କର ଭଉଣୀମାନଙ୍କୁ ଭେଟି ଲେଖିକି ଦିଅନ୍ତୁ। ଯଦି ଆପଣ ଯୋଗ୍ୟ ହୋଇଥିବେ, ତେବେ ବ୍ଲକ କମିଟି ନିଷ୍ପତ୍ତି ନେଲେ ଆପଣ ଏଥର ନିଶ୍ଚିତ ରୂପେ ଟଙ୍କା ପାଇପାରିବେ ଆଜ୍ଞାମାନେ। ତ ଯେଉଁ ଭଉଣୀମାନେ ଟଙ୍କା ପାଇନାହାନ୍ତି, ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଡିବିଟିର ଏନାବୁଲ୍ କରିଦିଅନ୍ତୁ। ଆପଣ ଏଥର ନହେଲେ ମଧ୍ୟ ମାର୍ଚ୍ଚ 8ରେ ଏକାଥରକେ ଦୁଇଟି କିସ୍ତିର 10,000 ଟଙ୍କା ପାଇଯିବେ। ଯାହାଙ୍କର ଘରେ 21 ବର୍ଷ ପୂରିଥିବା ଝିଅମାନେ ଅଛନ୍ତି, ସେହି ଝିଅମାନଙ୍କ ନାମରେ ଆପ୍ଲାଏ କରିଦିଅନ୍ତୁ ଆଜ୍ଞା। ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ପାଇପାରିବେ। ମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି ଏବଂ ରିଜେକ୍ଟ ହୋଇଯାଇଛନ୍ତି ଆଜ୍ଞା, ସେମାନେ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ କିମ୍ବା ବ୍ଲକ କମିଟି ସହ ଯୋଗାଯୋଗ କରିଦିଅନ୍ତୁ। ସେମାନେ ଚାହିଁଲେ ଆପଣଙ୍କ ନାମ, ଆପଣ ଯଦି ଯୋଗ୍ୟ ଥିବେ, ତାହେଲେ ଆପଣଙ୍କ ନାମ ସେମାନେ ମଧ୍ୟ ଯୋଡ଼ି ଦେଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ତ ଦେଖିଥିବାରୁ ଆଜ୍ଞାମାନେ ଧନ୍ୟବାଦ।